ପୁଣି ବିବାଦ ଘେରରେ କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ସମର୍ଥକ ଆଠଗଡ଼ ବିଜେଡି ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଜଣେ ଖାସ୍ ଅନୁଗତଙ୍କ ବିରୋଧରେ ଆସିଛି ଦଳିତଙ୍କ ବିରୋଧରେ ହିଂସା ପାଇଁ ଉତ୍ତେଜିତ କରିବା ଭଳି ଭାଷଣ ଦେବା ଅଭିଯୋଗ। ଥାନାରେ ମାମଲା ପହଞ୍ଚିଛି ଓ ତାଙ୍କୁ ଗିରଫ ପାଇଁ ଜୋର ଧରିଛି ଦାବି। ଅଭିଯୁକ୍ତ ହେଉଛନ୍ତି କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କର ଆଠଗଡ଼ ବ୍ଲକ ପ୍ରତିନିଧି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ। ତାଙ୍କୁ ଗିରଫ ଦାବିରେ ଗୁରୁଡ଼ିଝାଟିଆ ଥାନାରେ ସ୍ଥାନୀୟ ଲୋକେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତ 4 ତାରିଖରେ ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରଞ୍ଜନ ଆଚାର୍ଯ୍ୟ। ସଭାରେ କୁମାରପୁର ଗାଁର ଦଳିତ ଲୋକଙ୍କ ଉଦ୍ଦେଶ୍ୟରେ ସେ ଉତ୍ତେଜକ ଭାଷଣ ଦେଇଥିଲେ। ହିଂସାକାଣ୍ଡ ପାଇଁ ଉସ୍କାଇବା ଭଳି ତାଙ୍କ ଭାଷଣରେ ଭିଡ଼ିଓ ଭାଇରାଲ୍ ହେଉଛି। 2017 ମସିହାରେ ମଧ୍ୟ କୁମାରପୁର ଗାଁର ଦଳିତ ସାହିର ବାରବଖରା ଘର ପୋଡ଼ିବା ଅଭିଯୋଗ ନେଇ ରଞ୍ଜନ ଆଚାର୍ଯ୍ୟଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ ଗାଁ ଲୋକେ। ଏବେ ପୁଣି ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ରାଜା ସ୍ୱାଇଁଙ୍କ ଘନିଷ୍ଠ ଏହି ବିଜେଡି ନେତାଙ୍କୁ ଗିରଫ କରା ନକଲେ ଗୁରୁଡ଼ିଝାଟିଆ ଥାନା ଘେରାଉ କରିବେ ବୋଲି ଲୋକେ କହିଛନ୍ତି। ଗୋଟା ମୋ ସରକାର ନବୀନ ସରକାର ଗୋଟେ ମିଟିଂ ହେଉଥିଲା ପଟସା ପଡ଼ିଆରେ। ଆମ କୁମାରପୁର କିଛି କର୍ମୀ ଭାଇମାନେ କରିଥିଲେ, ସେଠି ରଞ୍ଜନ ଆଚାର୍ଯ୍ୟକୁ ବି ଡକରା ଯାଇଥିଲା। ଏଇ ସରକାରୀ କାର୍ଯ୍ୟକ୍ରମରେ ସେ ଗୋଟେ ଭାଷଣରେ ଗୋଟା ମାନେ ଆମ ଗାଁକୁ ଶୋଧିଲା ଭଳିଆ କଥାଟା କହିଲେ। ସେ କଥାଟା ଆଜ୍ଞା କ'ଣ, ଯେ ଆମ ଗାଁରେ କିଛି ଲୋକ ସବୁ କ୍ଷେତ୍ରରେ ବିରୋଧ କରୁଛନ୍ତି, ଇନ୍ଦିରା ଆବାସଠୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛି। ସିଏ ସେଇ ଆମକୁ କେସ୍ ଫେସ୍ ଉଠାଇବାକୁ ଆଗରୁ ବି କହିଥିଲା, ସବୁ କ୍ଷେତ୍ରରେ କିଛି ଲୋକଙ୍କୁ ପଇସା ବି ଦେଇଛି କେସ୍ ଉଠାଇବାକୁ। ଆଉ ସେଇ ଇଏରେ ସିଏ ଗୋଟେ ଧମକେଇଲା ଯେ ମୋ କଥାରେ ଯିଏ ନ ମାନେ ତା ଘରୁ ଭିଡ଼ି ନେଇଯିବ। ସେ ରଞ୍ଜନା ସେ କ'ଣ ଅଛନ୍ତି? ଆଜ୍ଞା ସିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଥିଲେ ଆଗରୁ, ସିଏ ଚେୟାରମ୍ୟାନ୍ ଥିଲେ। 2017 ମସିହାରେ ଆଜ୍ଞା ଆମକୁ କାହିଁ ଭୟଭୁକ୍ତ ହେଇଯାଉଛୁ? 2017 ମସିହାରେ ଆଜ୍ଞା ସିଏ ଏମିତି ଗୋଟେ ମିଟିଂ କରି ଶାସନରେ, କୁମାରପୁର ଶାସନରେ ଛୋଟିଆ ସାଧାରଣ ମିଟିଂ ଡାକିଛି, ସେତେବେଳେ ସିଏ କହିଥିଲା ବି ଗୋଟେ ମିଟିଂ କରି ଇଟାର ମାଡ଼ ପଥରରେ ଦେବି। ଆଜ୍ଞା ସିଏ କହିଲା ଯାହା କରିଦେଇଥିଲା ଆଜ୍ଞା ସେତେବେଳେ, ସେଥିପାଇଁ ଆମେ 3-4 ଦିନ ହେଲା ଶୁଣିକି ଆମେ ଗାଁ ଗ୍ରାମବାସୀ ଛୁଆ ପିଲାଠୁ ନଗାଇ ବୁଢ଼ାବୁଢ଼ି ପର୍ଯ୍ୟନ୍ତ ଖାଇ ପିଇ ପାରୁନାହାନ୍ତି, ନିଦ ହେଉନି। ଏ ବିଷୟରେ ଆଜ୍ଞା ସେତେ ଶୁଣନ୍ତୁ, ସେଇ 2017 ମସିହା ଯେଉଁ କେସ୍ରେ ଘର ପୋଡ଼ି, ସିଏ ବି ଓସ୍ତପୁରୁ କଣ୍ଟାଣିଆ ଲୋକଙ୍କୁ ଡାକି ଆଣି ଘର ଦ୍ୱାର ପଡ଼ିଲା, ଆମେ ବି ରେଫର୍ ଦେଇଛୁ ଆଜ୍ଞା। ଆଜି ଯାଇକି ସେ ଲୋକ ଆରେଷ୍ଟ ହେଇନି କିଛି ସାଧାରଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।